ହାଏ ଆଇ ଏମ୍ ଏଞ୍ଜେମ୍ ଆଜି ମୁଁ ଆପଣଙ୍କୁ କହିବି ଯେ ଟ୍ରୁକଲର୍ରୁ କେମିତି ନିଜ ନମ୍ବର୍କୁ ଅନ୍ଲିଷ୍ଟ କରିବା। ବେସିକାଲି ଆପଣମାନେ ଜାଣିଥିବେ ଟ୍ରୁକଲର୍କୁ ନମ୍ବର୍ ଆସେ କୁଆଡ଼ୁ। ଟ୍ରୁକଲର୍ ଏମିତି ଗୋଟେ ପ୍ଲାଟଫର୍ମ ଯାହାକି କିଛି ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରୁ ଡାଟା ସିଙ୍କ୍ରୋନାଇଜ୍ କରିପାରେ, ଯେମିତିକି ଫେସବୁକ୍, ଟ୍ୱିଟର୍, ଇମେଲ୍ ଏଟ୍ସେଟ୍ରା। ଯେତେବେଳେ ଆପଣଙ୍କ ନମ୍ବର୍କୁ କେହି ସେଭ୍ କରୁଛନ୍ତି ଆଣ୍ଡ ସେ ଟ୍ରୁକଲର୍ରେ ସାଇନ୍ ଇନ୍ କରିଛନ୍ତି, ତ ଅଟୋମେଟିକାଲି ଟ୍ରୁକଲର୍ ସେହି ନମ୍ବର୍କୁ ଷ୍ଟୋର୍ କରିନେବ। ପ୍ରୋବ୍ଲେମ୍ ହୁଏ କି ଆପଣଙ୍କ ନମ୍ବର୍ରେ ଆଉ କାହା ନେମ୍ ଆସୁଥିବ, ତ ଫାର୍ଷ୍ଟଲି ଗୁଗୁଲରେ ସର୍ଚ୍ଚ କରନ୍ତୁ www.truecaller.com ଅନ୍ଲିଷ୍ଟିଂ, ଦେନ୍ ଇଣ୍ଡିଆ ଇଣ୍ଡିଆ ରହିବ, ନମ୍ବର ଜାଗାରେ +91 ଆଣ୍ଡ ଆପଣ ଯେଉଁ ନମ୍ବରକୁ ଟ୍ରୁକଲର୍ରୁ ଅନ୍ଲିଷ୍ଟିଂ କରତେ ଚାହୁଁଛନ୍ତି ସେଇ ନମ୍ବର, ଦେନ୍ ରିକ୍ୟାପ୍ଚର୍ ଟିକ୍ ମାର୍କ, ଦେନ୍ ଅନ୍ଲିଷ୍ଟ ଫୋନ୍ ନମ୍ବର୍, ୟର୍ ଫୋନ୍ ନମ୍ବର୍ ୱାଜ୍ ଅନ୍ଲିଷ୍ଟେଡ଼। ଏବେ ଆମେ ଦେଖିବା ଯେ ଟ୍ରୁକଲର୍ରେ ଆସୁଛି କି ନାହିଁ। ସର୍ଚ୍ 9658828596, ନୋ ରେଜଲ୍ଟ ଫାଉଣ୍ଡ। ଓକେ, ଯଦି ଆପଣଙ୍କ ଭିଡ଼ିଓଟି ୟୁଜ୍ଫୁଲ୍ ହେଇଥିବ ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍।